ପାଇକଙ୍କ କଥା ଯେତେବେଳେ ଆସେ ସେତେବେଳେ ଡକ୍ଟର ପ୍ରକାଶ ଚିଚନ୍ଦନ କଥା ସେତେବେଳେ ଆସିଥାଏ, କାହିଁକି ନା ଯେତେବେଳେ ପାଇକଙ୍କୁ ନେଇକି କେତେବେଳେ ଦୁଃଖ ସମସ୍ୟା ଆସିଲେ ସେ ରାଜରାସ୍ତାରେ ଠିଆ ହୁଅନ୍ତି ଏବଂ ପାଇକଙ୍କୁ ମାନ୍ୟତା ଦେବା ପାଇଁ ସେ ମଧ୍ୟ ରାଜଧାନୀରେ ଅନେକ ଥର କରିଛନ୍ତି ଦୁବାର ଆନ୍ଦୋଳନ। ଏବେ କିନ୍ତୁ ପାଇକଙ୍କୁ ନେଇକି ଗୋଟେ ଗବେଷଣା ବା ଏକାଡେମୀ କରାଯାଉଛି ଖୋର୍ଦ୍ଧା ଜିଲ୍ଲାରେ, ଯାହାକୁ ନେଇ ସେ ବେଶ୍ ଖୁସି ଅଛନ୍ତି ଏବଂ ପାଣ୍ଡିଆନଙ୍କୁ ସାର୍ଙ୍କୁ ବା ଭାଇଟି ସଚିବ ଯିଏ ରହିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯିଏ ରହିଛନ୍ତି ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସିଧାସଳଖ କଥା ହେବା ଆମ ସହିତ ଅଛନ୍ତି ଡକ୍ଟର ପ୍ରକାଶ ଚିଚନ୍ଦନ। ସାର୍ କ'ଣ କହିବେ, ଦିନେ ଆପଣ ଆନ୍ଦୋଳନ କରୁଥିଲେ ମାନ୍ୟତା ପାଇଁ, ଏ ଗୋଟେ ଏକାଡେମୀ କରିବା ପାଇଁ କରୁଥିଲେ, କିନ୍ତୁ ଆଜି ସରକାର ଶୁଣିଛନ୍ତି, ଜାଗା ଦେଇଛନ୍ତି, ଆଗକୁ ସେ ପ୍ରତିଷ୍ଠାନ ମଧ୍ୟ କରାଯିବ। ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମର ପାଇକ ଆଖଡ଼ାର ସଭାପତି ହିସାବରେ ମୋର କହିବାର କଥା, ଆମେ ବହୁବାର ଯେଉଁ ଭୁବନେଶ୍ୱର ରାଜଧାନୀ କରିଥିଲୁ, ଖୋର୍ଦ୍ଧାଞ୍ଚଳରେ କରିଥିଲୁ, ଇଏ ହେଉଛି ଓଡ଼ିଶାର ଗାରିମା, ଓଡ଼ିଶାର ସମ୍ମାନ। ତେଣୁ ଆଜି 5G ସଚିବ ଯେଉଁ ଭାବରେ ଏକାଡେମୀ କରିବା ପାଇଁ ମଞ୍ଜୁର କରିଛନ୍ତି, ଆପ୍ରୁଭାଲ କରିଛନ୍ତି, ଇଟ୍ ଇଜ୍ ଆୱାର ପ୍ରେଷ୍ଟିଜ୍, ଆୱାର ସମ୍ମାନ। ପାଇକ ଜାତିକୁ କୌଣସି ଜାତି ନାହିଁ, ସବୁ ଜାତିର ଲୋକ ପାଇକ ବିପ୍ଳବରେ ଭାଗ ନେଇଥିଲେ ଅତୀତ ଇତିହାସ। ତେଣୁ ଇତିହାସ ଆଜି ଉଜ୍ଜୀବିତ କରିବା ପାଇଁ 5G ସଚିବଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ପାଣ୍ଡିଆନ ସାହେବ ଯେଉଁ ଭାବରେ ଡିକ୍ଲାର କଲେ, ଯେଉଁ ଭାବରେ ପାଇକ ଏକାଡେମୀ ପାଇଁ ଚିନ୍ତା କଲେ, ଆମେ 5G ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସୁନ୍ଦର ଓଡ଼ିଶା ହେବା ପାଇଁ, ଆମର ବୀରତ୍ୱର ପରିଚୟ ରହିବା ପାଇଁ ଆମେ ସମସ୍ତଙ୍କର ଇଚ୍ଛା ଶକ୍ତି ଆପଣ ଯେଉଁ ମନର ଭାବନା କଲେ, ଆଜି ପ୍ରତ୍ୟେକ ଜିଲ୍ଲାରେ ଆମର ପାଇକ ସର୍ଦ୍ଦାର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଆଜି ଉଲ୍ଲସିତ ମୋ ପାଖରେ ଏତେ ଶୁଭେଚ୍ଛା ଅଭିନନ୍ଦନ ଆସି ପହଞ୍ଚୁଛି। ଆପଣମାନେ ସମସ୍ତେ ୟାକୁ କଠୋର ପରିଶ୍ରମ କରି ଯେଉଁ ରାଜରାସ୍ତାରେ ଯେଉଁ ବିପ୍ଳବ କରିଥିଲେ, ଆଜି 5G ସଚିବ ପୂରଣ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଉଭୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ସୁନ୍ଦର ଓଡ଼ିଶା ଗଠନ ହେଉ। ଯେଉଁମାନେ ଚାହୁଁଛନ୍ତି ଆଖଡ଼ା ପାଇଁ ଆସିବା ପାଇଁ କିମ୍ବା ପାଇକ ଆଖଡ଼ା ଶିଖିବା ପାଇଁ, ଯେଉଁମାନେ ରାଜଧାନୀରେ ରହୁଛନ୍ତି ସେଭଳି ସୁବିଧା ମିଳୁନି, କରାଟେ ମିଳୁଛି, କିନ୍ତୁ ସେଇ ଯେଉଁ ପାଇକ ଆଖଡ଼ା ଶିଖିବା ପାଇଁ ଖଣ୍ଡା ତଲବାର ନିଆଁରେ ଯେଉଁ ଖେଳ ହେଉଥିଲା ସେଗୁଡ଼ା ଶିଖିବା ପାଇଁ ଚାହୁଁଛନ୍ତି, ସେଇପାଇଁ ଗୋଟେ ପ୍ରତିଷ୍ଠାନ କରାଯାଉଛି ବା ଗବେଷଣା କରାଯାଉଛି, ଏ ପାଇଁ କେତେ ଖୁସି ହେବେ ପିଲାମାନେ? ସୁନ୍ଦର କଥା ଆପଣ କହୁଛନ୍ତି। ଆଜି ଏ ଏକାଡେମୀ ହେବା ଦ୍ୱାରା ପିଲାମାନେ ଖେଳ କସରତଠୁ ଆରମ୍ଭ କରି ଯେଉଁ ପ୍ରକାର ଏକ୍ସରସାଇଜ୍ ସମର କଳା ଚାହୁଁଛନ୍ତି, ସବୁ ପ୍ରକାର ଶିକ୍ଷା ପ୍ରଦାନ କରାଯିବ। ସେ ଜାଗାରେ ଏପରି କରାଯିବ ଯେଉଁଟାକି ସାରା ଭାରତବର୍ଷର ପାଇକ ଏକାଡେମୀର ନେମ୍ ଫ୍ରେମ୍ ପ୍ରେଷ୍ଟିଜ୍ ଓଡ଼ିଶାର ଗାରିମା ରହିବ। ଦେଖୁଥିଲେ ଯେଉଁଭଳି ଭାବେ ପାଇକ ଆଖଡ଼ା କରାଯାଉଥିବା ଗବେଷଣା ପ୍ରତିଷ୍ଠାନ କରାଯାଇଛି, ସେଠାରେ ପିଲାମାନେ ଶିଖିବା ସହିତ ଯେଉଁ ଇତିହାସରେ ପାଠ ପଢ଼ୁଥିଲେ, ଯେଉଁ ଜୟରାଜ ଗୁରୁଙ୍କ କଥା କହୁଥିଲେ ବା ଯେତେବେଳେ ଖୋର୍ଦ୍ଧାଗଡ଼ କଥା କହୁଥିଲେ ସେତେବେଳେ ପିଲାମାନେ କେବଳ ବହିରେ ପଢ଼ୁଥିଲେ, କିନ୍ତୁ ଆଜି ସେ ସ୍ମୃତିକୁ ମନେ ପକାଇବେ, ସେମାନେ ଶିକ୍ଷାନୁଷ୍ଠାନକୁ ଯିବେ ଯେଉଁଠି ତାଲିମ ପାଇବେ ଏବଂ ବହୁତ ଖଣ୍ଡାର ଯେଉଁ ରହିଛି ତାର ମଧ୍ୟ ଧାର ଚଳାଇବେ, ବାଡ଼ିର ଧାର ଚଳାଇବେ, ଯେତେ ପ୍ରକାର ପାଇକ ଆଖଡ଼ା ଅଛି ସବୁ ଶିଖିବେ ଏବଂ ଆଗାମୀ ଦିନରେ ଯେତେବେଳେ ପୋଲିସ ଡିଫେନ୍ସ ଅନେକ ଯେଉଁ ପ୍ରଶାସନିକ ବିଭାଗରେ ଯିବା ପାଇଁ ଚାହୁଁଛନ୍ତି ନିଜକୁ ଫିଟ୍ ରଖିବେ ଏବଂ ସେମାନେ ମଧ୍ୟ ନିଯୁକ୍ତିରେ ସାମିଲ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।